ଝାରସୁଗୁଡ଼ାର ବୀରସୁରେନ୍ଦ୍ର ସାହେବ ବିମାନ ବନ୍ଦର ଆରମ୍ଭରୁ ହିଁ ନୂଆ ନୂଆ କୀର୍ତ୍ତିମାନ ସ୍ଥାପନ କରୁଛି। ଏବେ ରାଜ୍ୟ ସରକାର 118 ଏକର ଜମି ବିମାନ ବନ୍ଦର ସମ୍ପ୍ରସାରଣ ପାଇଁ ଦେବେ ବୋଲି ଗ୍ରୀନ୍ ସିଗ୍ନାଲ ମିଳୁଛି। ଏବଂ ଯେମିତି ହିସାବରେ ଚାଲିଛି ଏଇ ଉନ୍ନତି, ଲାଗୁଛି ନୂଆ ଉଡ଼ାଣର ନୂଆ ରୂପରେଖ ଦେବ ଏଇ ଝାରସୁଗୁଡ଼ାର ଆମ ବିମାନ ବନ୍ଦର। ନୂଆ ସମ୍ଭାବନାକୁ ନେଇ ଉଡ଼ାଣ, ଦେଶର ଶ୍ରେଷ୍ଠ ଉଡ଼ାଣ ବିମାନ ବନ୍ଦରରେ ଝାରସୁଗୁଡ଼ା। ସୋମବାର ପାଳନ ହେବ ଉଡ଼ାଣ ଦିବସ। କେନ୍ଦ୍ର ସରକାରଙ୍କ ଆଞ୍ଚଳିକ ଯୋଗାଯୋଗ ସ୍କିମ୍ର ଉଡ଼ାଣ ଯୋଜନାରେ ସାମିଲ ହୋଇଛି ଝାରସୁଗୁଡ଼ା। ଝାରସୁଗୁଡ଼ା ବିମାନ ବନ୍ଦର ଦେଶର ସର୍ବଶ୍ରେଷ୍ଠ ଆର୍ସିଏସ୍ ବିମାନ ବନ୍ଦରରେ ସାମିଲ ହୋଇଛି। ଦେଶରେ 53 ଆର୍ସିଏସ୍ ବିମାନ ବନ୍ଦର ମଧ୍ୟରୁ ଝାରସୁଗୁଡ଼ା ବିମାନ ବନ୍ଦରକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଶ୍ରେଷ୍ଠ ଉଡ଼ାଣ ବିମାନ ବନ୍ଦର ଭାବରେ ଚୟନ କରିଛି। ସୋମବାର ଝାରସୁଗୁଡ଼ାରେ ପାଳନ ହେବ ଉଡ଼ାଣ ଦିବସ। କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଏହା ସହିତ ଅନ୍ୟ 52 ବିମାନ ବନ୍ଦର ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହେବ। ଏହି ଅବସରରେ ଝାରସୁଗୁଡ଼ା ବିମାନ ବନ୍ଦର ପାଇଁ ଆଉ କିଛି ରୁଟ୍ ପାଇଁ ବିମାନ କିମ୍ବା ବିମାନ ବନ୍ଦରର ବିକାଶ ଦିଗରେ ଘୋଷଣା କରିପାରନ୍ତି କେନ୍ଦ୍ରମନ୍ତ୍ରୀ। ଝାରସୁଗୁଡ଼ା ବିମାନ ବନ୍ଦର ଭାରତବର୍ଷରେ ପ୍ରଥମ ଭାବରେ ଉଡ଼ାଣରେ ବଛା ଯାଇଛି, ସେଥିପାଇଁ ଆମର ମନ୍ତ୍ରୀ ବିମାନ ଚଳାଚଳ ମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ। ଏ ଅଞ୍ଚଳର ବାସ୍ତବିକ ଉନ୍ନତି ହୋଇଛି, ପିଲାମାନେ ପାଠ ପଢ଼ିବା ପାଇଁକା ବେଙ୍ଗଲୋର ଯାଇପାରୁଛନ୍ତି, ବିଜନେସ୍ ଲୋକମାନେ ତାଙ୍କର ଅଳ୍ପ ସମୟ ମଧ୍ୟରେ ଦିଲ୍ଲୀ କଲିକତାରେ ପହଞ୍ଚି ତାଙ୍କର ବ୍ୟବସାୟିକ କାର୍ଯ୍ୟ କରୁଛନ୍ତି। ଦେଖନ୍ତୁ, କେବଳ ପଶ୍ଚିମ ଓଡ଼ିଶା ନୁହେଁ ବା ଆମର ଏ ଅଞ୍ଚଳ କହିପାରିବା ନାହିଁ, ପଡ଼ୋଶୀ ଛତିଶଗଡ଼ ରାଜ୍ୟର ଆପଣଙ୍କ ରାୟପୁର, ରାୟପୁର ତ ବିମାନ ବନ୍ଦର ଅଛି, ଏଠି ରାୟପୁର ଆପଣ ଅମ୍ବିକାପୁର ହେଲା, ରାୟଗଡ଼ ହେଲା ବା ଆପଣ ଖର୍ସିଆ ହେଲା, ସେ ଅଞ୍ଚଳ ଲୋକମାନଙ୍କ ପାଇଁ ଏନ୍ଏଚ୍ କନେକ୍ଟିଭିଟି ଯେହେତୁ 49 କନେକ୍ଟିଭିଟି ଅଛି, ତାଙ୍କ ପାଇଁ ଏଇଟା ଅଲ୍ଟରନେଟିଭ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି ସମ୍ପନ୍ନ ଉଡ଼ାନ ଯୋଜନା ସାଧାରଣ ଲୋକଙ୍କ ସ୍ୱପ୍ନ ଓ ଆକାଂକ୍ଷାକୁ ପୂରଣ କରିଛି। ଦେଶର ବ୍ୟବସାୟିକ ରାଜଧାନୀ ମୁମ୍ବାଇ ଏବଂ ଆଇଟି ହବ୍ ବାଙ୍ଗାଲୋର ସହିତ ଭୁବନେଶ୍ୱର, ରାୟପୁର, କୋଲକାତା, ହାଇଦ୍ରାବାଦ, ଦିଲ୍ଲୀ, ଚେନ୍ନାଇକୁ ଝାରସୁଗୁଡ଼ାରୁ ବିମାନ ସେବା ମିଳୁଛି। ବିଭିନ୍ନ ମେଟ୍ରୋ ସହର ସହ ପଶ୍ଚିମ ଓଡ଼ିଶା ମଧ୍ୟରେ ସିଧାସଳଖ ବିମାନ ସେବା ଦ୍ୱାରା ଏହା ଅଞ୍ଚଳବାସୀଙ୍କୁ ଅଧିକ ଲାଭ ଦେଉଥିବା ସ୍ଥାନୀୟ ଲୋକେ କହିଛନ୍ତି। ପଶ୍ଚିମ ଓଡ଼ିଶା ସମେତ ପଡ଼ୋଶୀ ଛତିଶଗଡ଼ ଓ ଝାଡ଼ଖଣ୍ଡରେ ଅର୍ଥନୀତି ଆହୁରି ଗତିଶୀଳ ହେବା ସହ ଲୋକଙ୍କ ଆବଶ୍ୟକତା ପୂରଣ କରିପାରିଛି ବୋଲି ସ୍ଥାନୀୟ ଲୋକେ ଖୁସି ପ୍ରକଟ କରିଛନ୍ତି। ଏପରିକି କୋଭିଡ ସମୟରେ ମଧ୍ୟ ଝାରସୁଗୁଡ଼ା ଏୟାରପୋର୍ଟ ପକ୍ଷରୁ ସେବା ଯୋଗାଇ ଦିଆଯାଇଛି। ଆକ୍ଚୁଆଲି ଦୋ ରନୱେ ବନ୍ନେ କା ନହିଁ ହୈ, ଜୋ ଆଡିଶନଲ ବେ କା କନଷ୍ଟ୍ରକ୍ସନ କା ୱର୍କ ହୈ। ଅଭି ହମାରେ ୟହାଁ ଜୈସେ ଆପକୋ ପତା ହି ହୈ କି ଦୋ ଜୋ ଅଭି ଏଗ୍ଜିଷ୍ଟିଙ୍ଗ ବେ ହୈ ସିର୍ଫ ଦୋ ହୈ ହମାରେ ପାସ, ଦୋ ଏୟାରକ୍ରାଫ୍ଟ ଏଟ ଏ ଟାଇମ ପାର୍କ ହୋ ସକତେ ହୈ। तो अभी 4 एडिशनल बे के कंस्ट्रक्शन का काम अवार्ड कर दिया है एयरपोर्ट अथॉरिटी ऑफ इंडिया ने, कैलकटा बेस्ड एक फर्म है और करीब करीब 12.5 करोड़ के आसपास का वर्क है वो, उसमें 4 एडिशनल बे बनेंगे और एयरबस जो 320 टाइप का एयरक्राफ्ट होता है वो उसके उसको कंसिडर करते हुए वो डिज़ाइन हुआ है और उसी के हिसाब से वो बनेगा। तो January 23 तक इसको फिनिश हो जाना चाहिए वर्क को, और January 23 ऑनवर्ड झारसुगड़ा एयरपोर्ट पर 6 एयरक्राफ्ट एट ए टाइम पार्क हो सकते हैं। तो बेनिफिशियल तो है ही झारसुगड़ा के लिए कि फ्लाइट भी इंक्रीज हो सकती है और जो अभी कंस्ट्रेंट है हमारे पास कम एयरक्राफ्ट ऑपरेशन करने का वो कंस्ट्रेंट काफी कुछ दूर हो जाएगा। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର 3 ବର୍ଷ ପୂର୍ବେ September 22 ତାରିଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ବିମାନ ବନ୍ଦର ଜରିଆରେ ଓଡ଼ିଶାର, ଖାସ୍ କରି ପଶ୍ଚିମ ଓଡ଼ିଶାର ଅର୍ଥନୈତିକ ଉନ୍ନତି ଗତିଶୀଳ ହୋଇପାରିଛି। ଝାରସୁଗୁଡ଼ାରୁ ପ୍ରକାଶ ରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।